ଆଜିର ଏହି ସିଙ୍ଗଡ଼ାର ଭିଡ଼ିଓ ଦେଖିଲା ପରେ ଆପଣମାନେ 100% ପରଫେକ୍ଟ ସିଙ୍ଗଡ଼ା ଘରେ ବନେଇ ପାରିବେ। ମାର୍କେଟରେ ମିଳିବା ସିଙ୍ଗଡ଼ା ପରି ଆପଣଙ୍କ ସିଙ୍ଗଡ଼ା ମଧ୍ୟ କ୍ରିସ୍ପି କୁରକୁରି ଲାଗିବ ଆଉ ଆଳୁ ମସଲା ମଧ୍ୟ ଟେଷ୍ଟି ଲାଗିବ। ପରଫେକ୍ଟ ସିଙ୍ଗଡ଼ା ବନେଇବା ପାଇଁ ଆଜିର ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଭିଡ଼ିଓ ଦେଖିଲା ପରେ ଆପଣମାନେ ସିଙ୍ଗଡ଼ା ଭଲରେ ବନେଇ ପାରିବେ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ନମସ୍କାର, ମୁଁ ଶୁଭସ୍ମିତା ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଥମେ ଆମେ ସିଙ୍ଗଡ଼ା ବନେଇବା ପାଇଁ ମଇଦା ଚକଟିବା। ସେଥିପାଇଁ ଗୋଟେ ବଡ଼ ଜାଗା ନେବା, ସେଥିରେ ପକେଇବା 2 କପ୍ ମଇଦା। ଏବେ ଏଥିରେ ଆମେ ଜୁଆଣିକୁ ହାତରେ ଟିକେ ଏମିତି କ୍ରସ୍ କରିକି ପକେଇବା। ଜୁଆଣି ପକେଇବା ଦ୍ୱାରା ଟେଷ୍ଟ ଭଲ ଆସିଥାଏ ଆଉ ଡାଇଜେସନରେ ବି ହେଲ୍ପ କରିବ। ଏବେ ପକେଇବା 1 ଚାମଚ କଳା ଜିରା। ଇଏ ବି ସିଙ୍ଗଡ଼ାକୁ ଆହୁରି ଅଧିକା ଟେଷ୍ଟି ବନେଇବ। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା ଆଉ ସବୁ ଜିନିଷକୁ ଭଲରେ ମିଶାଇ ଦେବା। ସିଙ୍ଗଡ଼ାକୁ ଖାସ୍ତା କୁରକୁରି ବନେଇବା ପାଇଁ ଆମେ ତେଲ କିମ୍ବା ଘିଅକୁ ବ୍ୟବହାର କରିବା। ଆଜିର ସିଙ୍ଗଡ଼ାକୁ ମୁଁ ବନେଇବା ପାଇଁ ତେଲର ବ୍ୟବହାର କରୁଛି। ଆପଣମାନେ ଚାହିଁଲେ ଘିଅ ବି ବ୍ୟବହାର କରିପାରିବେ। ଯେଉଁ କପ୍ରେ ମୁଁ ମାପିକି 2 ବାଉଲ୍ ମଇଦା ନେଇଥିଲି, ସେଇ ସେମ୍ ବାଉଲ୍ରେ ମୁଁ 1/4 କପ୍ ତେଲ ନେଇଛି। ଆପଣମାନେ ଯଦି ଘିଅ ନେବେ ତାହେଲେ ଘିଅକୁ ଟିକେ ମେଲ୍ଟ କରିକି ନେବେ, ତାହେଲେ ଆପଣଙ୍କର ମେଜରମେଣ୍ଟଟା ଠିକ୍ ରହିବ। ଏବେ ଆମେ ତେଲକୁ ମଇଦାରେ ପକେଇବା ଆଉ ହାତର ପାପୁଲିରେ ଏମିତି ଘଷି ଘଷି ତେଲ ଆଉ ମଇଦାକୁ ଭଲରେ ମିଶାଇ ଦେବା। ଫାର୍ଷ୍ଟ ଟିପ୍ସ ହେଉଛି ମଇଦାକୁ ତେଲ କିମ୍ବା ଘିଅ ସାଙ୍ଗରେ ଘଷି ଘଷି ମିଶାଇବା ଦ୍ୱାରା ସିଙ୍ଗଡ଼ା ପୁରା ଖାସ୍ତା ବନିବ। ତେଲ କିମ୍ବା ଘିଅକୁ ମଇଦା ସାଙ୍ଗରେ ମିଶାଇଲା ପରେ ଆପଣ ହାତରେ ଏମିତି ମୁଠା କରିକି ଦେଖିବେ, ଏମିତି ମୁଠା ବନୁଥିବ ଭାଙ୍ଗୁନଥିବ, ତାହେଲେ ଜାଣିବେ ଯେ ମଇଦାଟା ଖାସ୍ତା ହେଇସାରିଛି। ଏବେ ମଇଦାକୁ ଟିକେ ପାଣି ଦେଇକି ଟିକେ ଟିକେ ପାଣି ପକେଇକି ଆମେ ଭଲରେ ଚକଟି ନେବା। ଏଇ ମଇଦାର ଚକଟାକୁ ଆମେ ଟିକେ ହାର୍ଡ଼ କରିକି ଚକଟିବା, କାହିଁକି ନା ଆମେ ଯେତେବେଳେ ତାକୁ ଟିକେ ରେଷ୍ଟ ଦେବା ସେତେବେଳେ ସେ ଆଉ ଟିକେ ଅଟୋମେଟିକ୍ ସଫ୍ଟ ହେଇଯିବ। ସେକେଣ୍ଡ ଟିପ୍ସ ହେଉଛି ସିଙ୍ଗଡ଼ାର ମଇଦା ଚକଟାକୁ ହାର୍ଡ଼ କରିକି ଚକଟିବେ, ନହେଲେ ସିଙ୍ଗଡ଼ାଟା ନରମ ହେଇଯିବ। ଏବେ ଆମେ ଏଇ ମଇଦା ଚକଟାକୁ କିଛି ସମୟ ପାଇଁ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ସେତିକି ଭିତରେ ଆମେ ଆଳୁ ମସଲାର ପ୍ରିପାରେସନ୍ କରିବା। ଗୋଟେ କଡ଼େଇ ନେବେ, ସେଥିରେ 2 ଚାମଚ ସୋରିଷ ତେଲ ପକାଇବା। ସୋରିଷ ତେଲରେ ଆଳୁ ମସଲାର ଟେଷ୍ଟଟା ଟିକେ ଭଲ ଆସିଥାଏ। ଆପଣ ଯଦି ଚାହିଁବେ ତାହେଲେ ଆପଣ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତେଲ ଗରମ ହେଇଗଲା, ଏବେ ଆମେ ସେଥିରେ ଚିନାବାଦାମ ପକାଇକି ଟିକେ ଭାଜିଦେବା। ଏବେ ବାଦାମ ଆମର ଫ୍ରାଏ ହେଇଗଲା, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ କଡ଼େଇରେ ପକାଇବା ଅଧା ଚାମଚ ଜିରା। ଏବେ ସେଥିରେ ଅଦା ଆଉ କଞ୍ଚାମରିଚକୁ ଟିକେ ଛେଚିକି ପକାଇବା ଆଉ 1ରୁ 2 ମିନିଟ୍ ଯାଏଁ ଟିକେ ଭାଜିଦେବା। ଅଦା କଞ୍ଚାମରିଚକୁ ଏମିତି ଛେଚିକି ପକାଇଲେ ଟେଷ୍ଟଟା ଟିକେ ଭଲ ଆସିବ। ଆପଣଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ଅଛି ତାହେଲେ ଆପଣ ସେତିକି ପକାଇ ପାରିବେ। ଏବେ ଆମେ ଏଥିରେ ଗୁଣ୍ଡ ମସଲା ପକାଇବା, ସେଥିପାଇଁ ଫ୍ଲେମ୍କୁ ଲୋ କରିଦେବା, ନହେଲେ ଗୁଣ୍ଡ ମସଲା ସବୁ ପୋଡ଼ିଯିବ ଆଉ ଟେଷ୍ଟଟା ଟିକେ ଖରାପ ଲାଗିବ। ଏବେ ଟିକେ ପାଣି ଦେବା ଆଉ ପକାଇବା ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଅଧା ଚାମଚ ଆମଚୁର ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର। ଏବେ ସବୁ ଗୁଣ୍ଡ ମସଲାକୁ ଭଲରେ ମିଶାଇ ଦେବା। ଆଳୁକୁ ମୁଁ ଏମିତି ଆଗରୁ ସିଝେଇକି ତାକୁ ଥଣ୍ଡା କରିକି ତାର ଚୋପା ଛଡ଼େଇକି ରଖିଦେଇଥିଲି। ଏବେ ଆଳୁକୁ ଏମିତି ହାତରେ ଖଣ୍ଡ ଖଣ୍ଡ କରିକି ପକାଇବା। ଆଳୁକୁ ବେଶୀ ପ୍ଲେନ୍ କରିକି ଚକଟିବେନି, ନହେଲେ ଟେଷ୍ଟଟା ଭଲ ଆସିବନି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଆଳୁକୁ ମସଲା ସାଙ୍ଗରେ ଭଲରେ ମିଶାଇ ଦେବା। ଏବେ ଆମେ ଭାଜିକି ରଖିଥିବା ଚିନାବାଦାମକୁ ପକାଇକି ଭଲରେ ମିଶାଇବା। ଲାଷ୍ଟରେ ଏବେ ଆମେ ଧନିଆ ପତ୍ର ଟିକେ ପକାଇକି ଆଳୁ ମସଲା ସାଙ୍ଗରେ ଭଲରେ ମିଶାଇବା। ଏବେ ଆମେ ଫ୍ଲେମ୍କୁ ହାଇ କରିକି ଆଳୁର ଯେତିକି ମଏଶ୍ଚର ଅଛି ସେଇଟାକୁ ଆମେ ଶୁଖିବା ପାଇଁ ଆଳୁକୁ ଆମେ ଭଲରେ ଭାଜିଦେବା। ଥାର୍ଡ଼ ଟିପ୍ସ ହେଉଛି ଆଳୁର ମସଲାରେ ବିଲକୁଲ ବି ମଏଶ୍ଚର ରହିବାକୁ ଦେବାନି। ଯଦି ମଏଶ୍ଚର ରହିଯିବ ତାହେଲେ ସିଙ୍ଗଡ଼ାଟା ଜଲ୍ଦି ସଫ୍ଟ ବନିବ। ଏବେ ଆମର ଆଳୁ ମସଲାର ପୁରା ମଏଶ୍ଚର ଶୁଖିଯାଇଛି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିକି ଆଳୁ ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଯେଉଁ ମଇଦାକୁ ଚକଟିକି ରଖିଥିଲେ ସେଟ୍ ହେବା ପାଇଁ, ସେଇଟା ସେଟ୍ ହେଇଯାଇଛି। ଆକୁ ଆଉ ଟିକେ ଏମିତି ହାତରେ ସଫ୍ଟ କରିଦେବା। ଏବେ ଚକଟାକୁ 1ରୁ 2 ମିନିଟ୍ ଯାଏଁ ଆଉ ଥରେ ଚକଟି ଦେବା, ଯାହାଫଳରେ ଚକଟାଟା ଆଉ ଟିକେ ସ୍ମୁଥ୍ ବନିଯିବ। ଏବେ ମଇଦା ଚକଟାରୁ ଗୁଳା ଛିଡ଼େଇ ଦେବା ଆଉ ତାକୁ ଆମେ ଏମିତି ଘୋଡ଼େଇକି ରଖିବା, ନହେଲେ ଗୁଳା ଯାକ ଉପରୁ ଶୁଖିଯିବ। ଏବେ ଆମେ ଗୋଟେ ଗୁଳା ନେବା, ତାକୁ ଏମିତି ଓଭାଲ୍ ସେପ୍ରେ ବେଲିବା। ଆମେ ନର୍ମାଲ ଘରେ ଯେମିତି ରୁଟି ବେଲୁଛେ ତାଠୁ ଟିକେ ମୋଟା କରିକି ବେଲିବା। ଯଦି ପତଳା ହେଇଯିବ ତାହେଲେ ଆଳୁ ମସଲା ଦେଲା ପରେ ମଇଦା ସିଟ୍ଟା ଆମର ଫାଟିଯିବ। ଆମର ଗୋଟେ ମଇଦା ସିଟ୍ରୁ 2ଟା ସିଙ୍ଗଡ଼ା ବନିବ। ଏବେ ମଇଦା ସିଟ୍କୁ ଏମିତି ମଝିରୁ ଫୋଲ୍ଡ କରିବା, ତାକୁ ଟିକେ କାଟିଦେବା।
ମଇଦା ସିଟ୍‌କୁ ସିଲ୍ କରିବା ପାଇଁ ଆମେ ପାଣିର ବ୍ୟବହାର କରିବା। ସେଥିପାଇଁ ଗୋଟେ ବାଉଲ୍‌ରେ ମୁଁ ଗୋଟେ ପାଣିକୁ ଟିକେ ସାଇଡ୍‌ରେ ରଖିଦେଇଛି। ଏବେ ମଇଦା ସିଟ୍‌ର ଯୋଉ ସାଇଡ୍‌କୁ ଆମେ କାଟିଲେ ସେ ସାଇଡ୍‌ରେ ପାଣି ଲଗେଇବା ଆଉ ତାକୁ ଭଲରେ ଜଏଣ୍ଟ କରିବା ଯେମିତି ସେଇଟା ଖୋଲିବନି। ଏବେ ଆମ ଲେଫ୍ଟ ହାତକୁ ଏମିତି ରଖିବା ଯେମିତି ମୁଁ ଆପଣମାନଙ୍କ ଭିଡ଼ିଓରେ ଦେଖାଉଛି। ଏବେ ମଇଦା ସିଟ୍‌କୁ ଏ ମଝିରେ ରଖିବା। ଏବେ ଆଳୁ ମସଲାକୁ ଦେବା। ଆଳୁ ମସଲା ବେଶୀ ରଖିବେନି ନହେଲେ ଭଲରେ ସିଲ୍ ହବନି ଆଉ ଛାଣିଲା ବେଳେ ସେ ଖୋଲିଯିବ। ଏବେ ଉପରେ ପାଣି ଲଗେଇବା ଯୋଉଠି ଆମେ ଜଏଣ୍ଟ କରିଛେ ତାର ଠିକ୍ ଅପୋଜିଟ୍ ସାଇଡ୍‌ରେ ଆମେ ଗୋଟେ ଫୋଲ୍ଡ କରିବା ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଏବେ ସେ ଫୋଲ୍ଡକୁ ଆର ସାଇଡ୍‌ରେ ଜଏଣ୍ଟ କରିବା ଆଉ ମିଶେଇବା। ତାପରେ ସାଇଡ୍ ଯାକ ଜଏଣ୍ଟ କରିବା। ଏବେ ଆମର ଫାର୍ଷ୍ଟ ସିଙ୍ଗଡ଼ା ବନିଗଲା। ଆମେ ଯୋଉ ଫୋଲ୍ଡ ବନେଇଥିଲେ ତା ଯୋଗୁଁ ଆମ ସିଙ୍ଗଡ଼ାଟା ଏମିତି ବସି ପାରୁଛି। ଏମିତି କରିକି ଆମେ ସବୁ ସମୋସାକୁ ବନେଇ ନେବା। ଏବେ ଆମର ସବୁ ସିଙ୍ଗଡ଼ା ବନିଗଲା। 2 କପ୍ ମଇଦାରୁ ଆମର 18ଟା ସିଙ୍ଗଡ଼ା ବନିଲା। ସିଙ୍ଗଡ଼ାକୁ ଆମେ ଏମିତି ଖୋଲା ଛାଡ଼ିଦେବା ଯାହାଫଳରେ ଆମେ ସିଙ୍ଗଡ଼ାକୁ ଯେଉଁ ସିଲ୍ କରିବା ପାଇଁ ପାଣି ବ୍ୟବହାର କରିଥିଲେ ସେଇଟା ପବନ ବାଜିକି ସିଙ୍ଗଡ଼ାର ଉପରଟା ଶୁଖିଯିବ। ସିଙ୍ଗଡ଼ାକୁ ଏମିତି ଶୁଖିବା ପାଇଁ କମ୍ ସେ କମ୍ ଅଧଘଣ୍ଟା ଛାଡ଼ିବା। ଯଦି ଆପଣଙ୍କ ପାଖରେ ଟାଇମ୍ ଥିବ ତାହେଲେ ଆପଣ ୟାକୁ ଘଣ୍ଟାଟେ ପାଇଁ ଛାଡ଼ିପାରିବେ। ଅଧଘଣ୍ଟା ହେଇଗଲା। ଏବେ ଆମେ ସିଙ୍ଗଡ଼ାକୁ ଛାଣିବା ପାଇଁ କଡ଼େଇରେ ତେଲ ଗରମ କରିବା। ତେଲକୁ ଟିକେ ଅଧିକା ନେଇଥିବେ ଯେମିତିକି ସିଙ୍ଗଡ଼ା ତେଲରେ ବୁଡ଼ି ପାରିବ। ସିଙ୍ଗଡ଼ାକୁ ଛାଣିବା ପାଇଁ ବେଶୀ ଗରମ ତେଲ ଦରକାର ନାହିଁ। ଲୋ ଟୁ ମିଡ଼ିୟମ୍ ଗରମ ତେଲରେ ଆମେ ସିଙ୍ଗଡ଼ାକୁ ଛାଣିବା। ମୁଁ ଟିକେ ମଇଦାକୁ ତେଲରେ ଏମିତି ପକେଇକି ଦେଖାଉଛି। ଦେଖନ୍ତୁ ମଇଦାଟା ତଳେ ଯାଇକି ବସିଗଲା। ଏବେ ଧୀରେ ଧୀରେ ସେଥିରୁ ବବଲ୍ସ ଆସୁଛି। ବାସ୍ ଏତିକି ତେଲ ଆମର ଗରମ ରହିବା ଦରକାର। ଯଦି ତେଲ ବେଶୀ ଗରମ ହେଇଯିବ ତାହେଲେ ସିଙ୍ଗଡ଼ା ଉପରେ ବବଲ୍ସ ଆସିଯିବ ଆଉ ଜଲ୍ଦି ନରମ ହେଇଯିବ। ଫ୍ଲେମ୍‌କୁ ଲୋରେ ରଖିକି ଆମେ ସିଙ୍ଗଡ଼ାକୁ ଛାଣିବା। ଏବେ ଆମେ ଧୀରେ ଧୀରେ କରିକି ସିଙ୍ଗଡ଼ାକୁ ତେଲରେ ପକେଇବା। 5ରୁ 8 ମିନିଟ୍ ଯାଏଁ ସିଙ୍ଗଡ଼ାକୁ ଆମେ ଜମାରୁ ଛୁଇଁବା ଦରକାର ନାହିଁ। ଯେତେବେଳେ ସେ ତଳ ପଟଟା ଟିକେ ଟିକେ ବ୍ରାଉନ୍ ଦେଖାଯିବ ତାହେଲେ ଗୋଟେ ସ୍ପୁନ୍‌ରେ ସିଙ୍ଗଡ଼ାକୁ ଏମିତି ଧୀରେ ଧୀରେ ଓଲଟେଇବା ଆଉ ତାପରେ 2 ସାଇଡ୍ ଯାକ ଗୋଲ୍ଡେନ୍ ହେବା ଯାଏଁ ଆମେ ତାକୁ ଫ୍ରାଏ କରିବା। କ୍ରିସ୍ପି ସିଙ୍ଗଡ଼ା ବନେଇବା ପାଇଁ ଲୋ ଫ୍ଲେମ୍‌ରେ ଛାଣିବେ। ସମୋସା ଛାଣିବା ପାଇଁ 15ରୁ 20 ମିନିଟ୍ ସମୟ ଲାଗିଥାଏ। ଏବେ ଆମ ସିଙ୍ଗଡ଼ାକୁ ତେଲରୁ କାଢ଼ିକି ଗୋଟେ ପ୍ଲେଟ୍‌ରେ ରଖିବା। ଏବେ ଆମର ସବୁ ସିଙ୍ଗଡ଼ା ଫ୍ରାଏ ହେଇଗଲା। ଭିଡ଼ିଓରେ ମୁଁ ଯୋଉ ଟିପ୍ସ ସବୁ କହିଛି ସେମିତି ବନେଇଲେ ଆପଣଙ୍କ ସିଙ୍ଗଡ଼ା ବି ଏମିତି କ୍ରିସ୍ପି ଆଉ କୁରକୁରି ବନିବ। ସିଙ୍ଗଡ଼ାକୁ ବନେଇବା ବେଳେ ଆମକୁ କ'ଣ କ'ଣ ସବୁ ଧ୍ୟାନ ଦେବାକୁ ପଡ଼ିବ ମୁଁ ଆପଣମାନଙ୍କୁ ପୁଣି ଥରେ କହିଦେଉଛି। ଫାର୍ଷ୍ଟ ହେଉଛି ସିଙ୍ଗଡ଼ାକୁ ଖାସ୍ତା କରିବା ପାଇଁ ତେଲ କିମ୍ବା ଘିଅର ବ୍ୟବହାର କରନ୍ତୁ। ସେକେଣ୍ଡ ଟିପ୍ସ ସିଙ୍ଗଡ଼ା ଉପରେ ବବଲ୍ସ ନ ଆସିବା ପାଇଁ ମଇଦାର ଡୋକୁ ଟିକେ ଟାଣ କରିକି ଚକଟନ୍ତୁ। ଥାର୍ଡ଼ ଟିପ୍ସ ସିଙ୍ଗଡ଼ାର ଷ୍ଟଫିଂ ଦେଲା ପରେ ତାକୁ ଅଧଘଣ୍ଟା କିମ୍ବା 1 ଘଣ୍ଟା ଯାଏଁ ଖୋଲାରେ ପବନ ବାଜିବା ପାଇଁ ଛାଡ଼ନ୍ତୁ ଯାହାଫଳରେ ସିଲ୍ କରିବା ପାଇଁ ଯେଉଁ ପାଣି ଆମେ ୟୁଜ୍ କରିଥିଲେ ସେଇଟା ଶୁଖିଯିବ। ଫୋର୍ଥ ଟିପ୍ସ ହେଉଛି ଫ୍ରାଏ କରିବା ଟାଇମ୍‌ରେ ସିଙ୍ଗଡ଼ାକୁ 5ରୁ 8 ମିନିଟ୍ କମ୍ ଗରମ ତେଲରେ ଫ୍ରାଏ କରନ୍ତୁ। 5 ନମ୍ବର ଟିପ୍ସ ହେଉଛି ସିଙ୍ଗଡ଼ାର ଷ୍ଟଫିଂ ଭଲରେ ଡ୍ରାଏ ହେବା ଯାଏଁ ଭାଜିଲେ ସିଙ୍ଗଡ଼ା ନରମ ହେବନି। 6 ନମ୍ବର ଟିପ୍ସ ହେଉଛି ସିଙ୍ଗଡ଼ା ଛାଣିବା ଟାଇମ୍‌ରେ ଯଦି ଖୋଲି ଯାଉଛି ସିଙ୍ଗଡ଼ାକୁ ସିଲ୍ କରିବା ପାଇଁ ପାଣିର ବ୍ୟବହାର କରନ୍ତୁ। 7 ନମ୍ବର ଟିପ୍ସ ହେଉଛି ସିଙ୍ଗଡ଼ାକୁ ଛାଣିବା ଟାଇମ୍‌ରେ ତାକୁ 8ରୁ 10 ମିନିଟ୍ ଯାଏଁ ବିଲକୁଲ ବି ଓଲଟାନ୍ତୁନି। ତାକୁ ଭଲରେ ଗୋଟେ ସାଇଡ୍ ଫ୍ରାଏ ହେବାକୁ ଦିଅନ୍ତୁ। ସିଙ୍ଗଡ଼ା ବିଲକୁଲ ବି ଖୋଲିବନି। 8 ନମ୍ବର ଟିପ୍ସ ହେଉଛି ଯେତେବେଳେ ଗୋଟେ ବେଚ୍ ଫ୍ରାଏ ହେଇଯାଉଛି ସେକେଣ୍ଡ ବେଚ୍ ଫ୍ରାଏ କରିବା ଆଗରୁ ତେଲକୁ ଥଣ୍ଡା କରନ୍ତୁ ତାପରେ ସିଙ୍ଗଡ଼ାକୁ ପକେଇବେ। ଫାର୍ଷ୍ଟ ବେଚ୍ ଫ୍ରାଏ ହେଲା ପରେ ତେଲ ଟିକେ ବେଶୀ ଗରମ ହେଇକି ଥାଉଛି। ସେ ଟାଇମ୍‌ରେ ଯଦି ସେକେଣ୍ଡ ବେଚ୍‌କୁ ଆପଣ ପକେଇବେ ଫ୍ରାଏ କରିବାକୁ ତାହେଲେ ସିଙ୍ଗଡ଼ା ଯାକ ଉପରେ ବବଲ୍ସ ଆସିଯିବ। ଏଇ 8ଟା ଟିପ୍ସକୁ ଆପଣ ଯଦି ମନେ ରଖିକି ସିଙ୍ଗଡ଼ା ବନେଇବେ ଆପଣଙ୍କ ସିଙ୍ଗଡ଼ା ମଧ୍ୟ ଖାସ୍ତା ଆଉ କୁରକୁରା ବନିବ। ଡେରି ନ କରିକି ଆଜି ହିଁ ସିଙ୍ଗଡ଼ାକୁ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍‌କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ରହୁଛି। ଧନ୍ୟବାଦ।